ମୋ ଓଡ଼ିଶା ପୁଲିସ ଭାଇ ଓ ଭଉଣୀମାନେ, ଗତ ସପ୍ତାହ ଓଡ଼ିଶା ପୁଲିସର ଇତିହାସରେ ଏକ ଅବିସ୍ମରଣୀୟ ମାଇଲ ଖୁଣ୍ଟ ହୋଇ ରହିବ। COVID-19 ପ୍ରିଭେନ୍ସନ୍ ପାଇଁ ଓଡ଼ିଶା ରାଜ୍ୟର ଲକ୍ଡାଉନ୍ କ୍ରିୟାନ୍ୱିତ କରିବାରେ ଓଡ଼ିଶା ପୁଲିସ ଭଲ କାମ କରିଛି। ଓଡ଼ିଶା ପୁଲିସ ଭାଇ ଓ ଭଉଣୀମାନଙ୍କର କଠିନ ପରିଶ୍ରମ, ନିଷ୍ଠା ଓ ସମର୍ପଣ ଏହି ମୁହୂର୍ତ୍ତରେ ଓଡ଼ିଶାବାସୀଙ୍କର ସ୍ନେହ ଓ ସମ୍ମାନ ହାସିଲ କରିପାରିଛି। ମୁଁ ସମସ୍ତ ଓଡ଼ିଶା ପୁଲିସ କର୍ମୀଙ୍କୁ ସେଥିପାଇଁ ଅଭିନନ୍ଦନ ଜଣାଉଅଛି। ଏହି ଲକ୍ଡାଉନ୍ 3 ସପ୍ତାହ ପର୍ଯ୍ୟନ୍ତ ଚାଲୁ ରହିବ, କିନ୍ତୁ କରୋନା ମହାମାରୀ ସଙ୍ଗେ ଆମ ଲଢ଼ାଇ କିଛି ମାସ ପର୍ଯ୍ୟନ୍ତ ରହିବ। ଆମମାନଙ୍କୁ ସ୍ୱସ୍ଥ ଓ ସମର୍ପିତ ରହିବାକୁ ପଡ଼ିବ ଦୀର୍ଘ ସମୟ ପାଇଁ। ଓଡ଼ିଶାବାସୀଙ୍କର ସ୍ୱାସ୍ଥ୍ୟ ଓ ଜୀବନ ରକ୍ଷା ନିମନ୍ତେ ଈଶ୍ୱର ଆମକୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି। ଆମକୁ ଏହି ପବିତ୍ର କାମ ପାଇଁ ନିଜକୁ ପୂର୍ଣ୍ଣ ସମର୍ପିତ କରିବାକୁ ପଡ଼ିବ। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।